ବର୍ତ୍ତମାନ ସାର୍ ସରକାର ଯେଉଁ ନିୟମ କରିଛନ୍ତି, ବର୍ତ୍ତମାନ ଆମର ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ପରୀକ୍ଷା ହେବ, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଆମେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛୁ ମାନସିକ ଭାବରେ। ତେଣୁ ସାର୍ ପ୍ରଥମ କଥା କହିବାର ହେଉଛି କି ଯେଉଁଭଳି ଭାବରେ ସାର୍ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବିଭିନ୍ନ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପିଲା ସେଠି କରୁଛନ୍ତି, ଆମ ଏଇଠି ହଉ ଆମ ବିଭିନ୍ନ ଅଂଶରୁ ପିଲା ଆସିକି ଯେତେବେଳେ ସେଠି କରୁଛନ୍ତି, ସେମାନେ ଏଇ ଯେଉଁ କରୋନା ସମୟରେ ଆମେ ଅଫଲାଇନ୍ ପରୀକ୍ଷା ଦେବା ସମୟରେ ଆମର ବିଭିନ୍ନ ପ୍ରକାର ଅସୁବିଧା ହୋଇପାରେ, ଯେହେତୁ କରୋନା ମହାମାରୀ କାହାକୁ କରୋନା ହେଇଛି କ'ଣ ହେଇଛି ସେସବୁ ତ ଆମେ ଜାଣିନୁ। ଆମେ ସେମାନଙ୍କ ସହିତ ପରୀକ୍ଷା ଦେବା ଦ୍ୱାରା ଆମେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବୁ, ତେଣୁ ଆମେ ଅନୁରୋଧ କରିବୁ ସରକାରଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆମର ଏଇ ପରୀକ୍ଷାଟିକୁ ଅନଲାଇନ୍ ମାଧ୍ୟମରେ କରନ୍ତୁ। ଅଫଲାଇନ୍ ପରୀକ୍ଷା କରିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ସାର୍ ସୋସିଆଲ୍ ଡିଷ୍ଟାନ୍ସ ଦେଇଛନ୍ତି ଆପଣ ଯେଉଁଟା କହିଲେ ଠିକ୍ କଥା, କିନ୍ତୁ ଯେହେତୁ ଆନ୍ଧ୍ରପ୍ରଦେଶରୁ ପିଲା ଅଛନ୍ତି, ଆମର କର୍ଣ୍ଣାଟକରୁ ଅଛନ୍ତି, ବିହାରରୁ ଅଛନ୍ତି, ବିଭିନ୍ନ ପ୍ରାନ୍ତରୁ ପିଲା ଅଛନ୍ତି, ତ ସେମାନଙ୍କୁ ପ୍ରଥମେ ଆସିଲା ମାନେ ସେମାନେ କେମିତି ରହିବେ, ତାଙ୍କୁ କରୋନା ହେଇଛି କି ନାହିଁ ଆମେ ଜାଣିବୁ କେମିତି, ତ ଆମେ ସେମାନଙ୍କ ସହିତ ପରୀକ୍ଷା ଦେବା ଏଠି ତ କିଏ ଘର ଭଡ଼ା ଦେବା ପାଇଁ ବି ପ୍ରସ୍ତୁତ ନୁହନ୍ତି। ଆମେ ସମସ୍ତଙ୍କର କଥାଟିକୁ ଆଜି ଆପଣଙ୍କ ମାଧ୍ୟମରେ ପହଞ୍ଚିବାକୁ ଚାହୁଁଛୁ ଆମ ସରକାରଙ୍କ ପାଖରେ। ଆମର ଅନଲାଇନ୍ ପରୀକ୍ଷା ହେଲେ ଆମେ ସମସ୍ତେ ଘରେ ରହିକି ମଧ୍ୟ ଏଇ ଅନଲାଇନ୍ ପରୀକ୍ଷା ଦେଇପାରିବୁ ଏବଂ ଆମେ ପରୀକ୍ଷା ଭଲ କରିପାରିବୁ।